ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ ବ୍ଲଗ୍ସକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଛୋଟ ଟପିକ୍ ସହିତ ଆସିଛି, ଆପଣଙ୍କ ସହିତ କିଛି ସେୟାର କରିବି। ଆଶା କରେ ଆପଣମାନେ ମୋର ଅନୁରୋଧ ନିଶ୍ଚୟ ରକ୍ଷା କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓକୁ। ଆମେମାନେ ସବୁ ଛୋଟବେଳେ ବହିରେ ପଢ଼ିଛେ କିମ୍ବା ଆମ ଗୁରୁଜନମାନଙ୍କଠୁ ଶୁଣିଛେ ଯେ ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ। ଗଛ ଆମର ହେଉଛି ବନ୍ଧୁ, ପ୍ରକୃତିର ବନ୍ଧୁ। କାରଣ ଗଛଠାରୁ ଆମେ ବହୁତ ଉପକାର ପାଉ, ଯେମିତିକି ଫୁଲ, ଫଳ, ଖାଦ୍ୟ, ଅମ୍ଳଜାନ, ଏସବୁ ଆମେ ଗଛଠାରୁ ହିଁ ପାଇଥାଉ। ତେଣୁ ସମସ୍ତେ କିଛି ନା କିଛି ଗଛ ଲଗାଇବା ଆବଶ୍ୟକ ବା ଗଛ ଲଗାଇବାକୁ ଉଚିତ ମନେ କରିବା ଉଚିତ। ତ ଆମେ ଆଜିଠୁ ଶପଥ ନେବା, ଯଦି ଆମ ପରିବାରରେ କାହାର ଜନ୍ମଦିନ ପାଳନ କରାହେଉଛି କିମ୍ବା କିଛି ବିଶିଷ୍ଟ ଦିନରେ ଆମେ କିଛି ପାଳନ କରୁଛେ, ତାହେଲେ ସେଦିନ କିଛି ନା କିଛି ଗଛ ଲଗାଇବା। ସେ ଫଳ ଗଛ ହେଉ, ଫୁଲ ହେଉ, ଛୋଟ ଗଛଟିଏ ମଧ୍ୟ ହେଉ, ଆମେ ଏଇ ଅଭ୍ୟାସ ରଖିବା। ଆମ ପିଲାମାନଙ୍କୁ ମଧ୍ୟ ସେ ଅଭ୍ୟାସରେ ପକାଇବା। ଗୋଟେ ଭଲ ଅଭ୍ୟାସ ହେବ ଏଇଟା, ଯାହାଦ୍ୱାରା କି ଆମ ପରିବେଶ ଗୋଟେ ସବୁଜମୟ ପରିବେଶ ତିଆରି ହେବ ଆଉ ସୁସ୍ଥମୟ ପରିବେଶ ମଧ୍ୟ ହେବ। ଆମ ପରପିଢ଼ିମାନେ ଗୋଟେ ସୁସ୍ଥମୟ ଜୀବନଯାପନ କରିବେ। ତା ଛଡ଼ା ଗଛ ସମସ୍ତଙ୍କ କାମରେ ଆସିବ, ସବୁବେଳେ ଆମ ଉପକାରରେ ଆସିବ। ତେଣୁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ମୋର ଅନୁରୋଧ ନିଶ୍ଚୟ ରକ୍ଷା କରିବେ। ଆଜିଠାରୁ ଆମେ ଶପଥ ନେବା, କିଛି ନା କିଛି ଗଛ ଆମ ଜୀବନରେ ଲଗାଇବା, ପରେ ଯେଉଁଟା ଆମର ମେମୋରେବୁଲ୍ ହେଇକି ରହିବ। ତା ଛଡ଼ା ଆମ ପରପିଢ଼ିଙ୍କର କାମରେ ଲାଗିବ, ପ୍ରକୃତିକୁ ସବୁଜମୟ କରିବ। ଏତିକି କହି ମୁଁ ଆଜି ବିଦାୟ ନେଉଛି। ପୁଣି ଆସିବି ଗୋଟେ ନୂଆ ଟପିକ୍ ସହିତ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।